ଓଡ଼ିଶାର ପରିଚୟ ଖଜା। ବିହାର ଖଜାକୁ ଜିଆଇ ଟ୍ୟାଗ, ଓଡ଼ିଶା ଖଜାକୁ କେବେ ମିଳିବ ଜିଆଇ ଟ୍ୟାଗ? ଓଡ଼ିଶା ଏବଂ ପୁରୀର ପରିଚୟ ଖଜା। ଯିଏ ପୁରୀ ଆସିଛି ଜଗା ଦର୍ଶନ ପାଇଁ ସିଏ ଖଜା ନ ନେଇ ଫେରେନା। ଜଗା ସହ ଖଜାର ନିବିଡ଼ ସମ୍ପର୍କ। ଜଗାର ଭୋଗଡାଲାରେ ଖଜା ନ ରହିଲେ ଭୋଗଡାଲା ଖାଲି ଖାଲି ଲାଗେ। ଶ୍ରୀକ୍ଷେତ୍ରର ଛପନ ଭୋଗର ଅଂଶବିଶେଷ ହେଉଛି ଖଜା। ବହୁ ପ୍ରାଚୀନ ସମୟରୁ ଓଡ଼ିଶାରେ ଖଜାର ଏକ ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ପୁରୀ ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀ ନିମନ୍ତେ ରହିଛି ସ୍ୱତନ୍ତ୍ର ଲୋକପ୍ରିୟତା। କିନ୍ତୁ ବିହାରକୁ ଖଜା ପାଇଁ ଜିଆଇ ଟ୍ୟାଗ ମିଳିଥିବା ବେଳେ ପୁରୀ ଖଜାକୁ ମିଳିନି ଜିଆଇ ଟ୍ୟାଗ। ତେଣୁ ଯଥାଶୀଘ୍ର ପୁରୀ ଖଜାକୁ ଜିଆଇ ଟ୍ୟାଗ ମିଳୁ ବୋଲି ଦାବି କରିଛନ୍ତି ବ୍ୟବସାୟୀ, ସେବାୟତ ଓ ବୁଦ୍ଧିଜୀବୀ। ଖଜାର ହେଲା ଗୋଟେ ଭୋଗ ଲାଗେ, ସେ ଖଜା ଭୋଗଟି, ତେଣୁକରି କାହିଁ ପୁରାତନରେ ଜିନିଷ ଇଏ, କାହିଁକି ନା ଶହ ଶହ ହଜାର ବର୍ଷର ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଖଜା, ତାଙ୍କର ମହାପ୍ରଭୁ ଯେତେବେଳେ ସେଠି ଛପନ ଭୋଗରେ ଆସୁଛି, ତେଣୁକରି ସବୁଠୁ ପୁରାତନ ଜିନିଷ ଇଏ। ତେଣୁକରି ଖଜା ଗୋଟେ ଏଭଳି ଭାବରେ ବହୁଳ ଭାବରେ ପୁରୀରେ ପ୍ରସାର ପ୍ରଚାର ହେଉଛି ଏବଂ ସେ ପ୍ରସାଦକୁ ସମସ୍ତେ ମୁଣ୍ଡରେ ନେଇ ଲଗାଉଛନ୍ତି, ଖାଉଛନ୍ତି ଏବଂ ଇଏ କରୁଛନ୍ତି, ଏବଂ ଖଜାକୁ ବର୍ତ୍ତମାନ ସମସ୍ତ ଦୋକାନୀ ବଜାରୀ ତାକୁ ଗୋଟେ ଜୀବିକା ବି କରିସାରିଲେଣି। ମନ୍ଦିର ଭିତରେ ବି ଯାହା, ବାହାରେ ବି ଜୀବିକା ତାକୁ କରିକି ଲୋକ ବହୁତ ଲୋକ ତା ଉପରେ ଚଳୁଛନ୍ତି। ତେଣୁକରି ଏଇଟାକୁ ନିଶ୍ଚିତ ଭାବରେ ଜିଆଇ ମାନ୍ୟତା ଦେବାର ଆବଶ୍ୟକତା ରହିଛି। ବିହାର ଖଜାକୁ ଜିଆଇ ଟ୍ୟାଗ, କିନ୍ତୁ ପୁରୀ ଖଜାକୁ ମିଳିନାହିଁ ଜିଆଇ ଟ୍ୟାଗ। ଏଥିପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଅଥବା ମନୋବଳ ଦୁର୍ବଳ ସକାଶେ ବିହାରକୁ ମିଳିଲା ଜିଆଇ ଟ୍ୟାଗ, କିନ୍ତୁ ଓଡ଼ିଶାକୁ ମିଳିଲାନି। ଖଜା ପାଇଁ ଓଡ଼ିଶାକୁ ଜିଆଇ ଟ୍ୟାଗ ମିଳିବା ନେଇ ରାଜ୍ୟ ସରକାର ପ୍ରଚେଷ୍ଟା କରନ୍ତୁ ବୋଲି କହିଛନ୍ତି ସେବାୟତ। ଶ୍ରୀମନ୍ଦିର ଦର୍ଶନାର୍ଥୀଙ୍କୁ ଖଜାଟା ହେଲା ସ୍ପେସିଫିକ୍ ଗିଫ୍ଟ, ମାନେ ଆପଣ ବନ୍ଧୁ ପରିଷଦ ଦିଅନ୍ତୁ ବା କୁଆଡ଼େ ଯାଆନ୍ତୁ, ସେଠି ରାଷ୍ଟ୍ରପତି ଧରିକିରି କ୍ଲର୍କ ପର୍ଯ୍ୟନ୍ତ ଯେଉଁମାନେ ପୁରୀ ସହରକୁ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, ଏମାନେ ବିଶେଷତଃ ଖଜା ହିଁ ପୁରୀ ସହରକୁ ନେଇକି ଯାଇଥାନ୍ତି ଯେ ଆମେ ପୁରୀରୁ ଆସିଲୁ। ପୁରୀର ପରିଚୟ କହିଲେ ଖଜାକୁ ବୁଝାଏ। ତ ଖଜା ଆଜି ଜିଆଇ ଟ୍ୟାଗରେ ବିହାରକୁ ପଳେଇବା, ଆମେ ଶୁଣିବା ପରେ ଆମକୁ ଟିକେ କାହିଁକି କେମିତି ଲାଗୁଛି, ଆଉ ଏଇଟା ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ପୁନର୍ବିଚାର କରି ଏକୁ ପୁନର୍ବାର ଓଡ଼ିଶାର ବା ପୁରୀର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ସହିତ ଖଜାର ସମ୍ପର୍କ କ'ଣ ତାକୁ ଉପସ୍ଥାପନ କରି ଖଜାକୁ ପୁରୀକୁ ଆଣିବାକୁ ପଡ଼ିବ। ଖଜା କିଏ କୁହେ ତ କିଏ କୁହେ ଫେଣି, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରର ପରମ୍ପରା ପରିଚୟ ଭାବରେ ଖଜାର ଆଦୃତି ରହିଛି। ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସି ପୁରୀରୁ ଖଜା ନେଇଯାଇଥାନ୍ତି। ତେବେ ଭକ୍ତ ମଧ୍ୟ ଖଜା ପାଇଁ ଓଡ଼ିଶାକୁ ଜିଆଇ ଟ୍ୟାଗ ମିଳୁ ବୋଲି ଦାବି କରିଛନ୍ତି। ଆମେ ଯେତେବେଳେ ଆସିଲେ ବି ଏଇଠାରୁ ଖଜା କିଣିକି ନଉ, ମାନେ ଆମେ ବୋଲି ନୁହଁ, ଓଡ଼ିଶା ବାହାରୁ ବି ଆସିକି ଲୋକ ନେଇକି ଯାଉଛନ୍ତି। ଚାରିଆଡ଼େ ଖଜା ହେଉଛି ପ୍ରସିଦ୍ଧ ପୁରୀ ବୋଲି, କିନ୍ତୁ ଯଦି ବିହାରକୁ ଏ ମାନ୍ୟତାଟା ମିଳୁଛି, ଏଇଟା ଆମକୁ ବହୁତ କଷ୍ଟ ଦେବ ନା, କାରଣ ଆମ ପୁରୀକି ନ ମିଳିକି ବିହାରକୁ ଯେତେ ମିଳୁଛି, ସେଥିପାଇଁ ସରକାର ଏହାର ଗୋଟେ ନିଷ୍ପତ୍ତି ନେବା ଦରକାର ଯେ ଆମ ଓଡ଼ିଶାକୁ ଏ ମାନ୍ୟତାଟା ମିଳିବା ଦରକାର। ଆଉ ମୁଁ ଯେବେ ବି ଆସେ ଏଇ ଖଜା ଦେଖନ୍ତୁ, ଖଜା ହିଁ ମୁଁ ଖାଇକି ଯାଏ। ଆଉ ଖଜାଟା ହେଉଛି ମୋର କ'ଣ ଫେଭରାଇଟ୍, ଆପଣଙ୍କର ଓଡ଼ିଶାବାସୀଙ୍କର ବି ଫେଭରାଇଟ୍, ଓଡ଼ିଶାର ବି ଏଇଟା ହେଉଛି ପରିଚୟ। ଏଇ ଯିଏ ବି ଯେତେ ବି ଭକ୍ତ ଆସନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ସିଏ ଆଗେ ଖଜା ହିଁ ସିଏ ଘରକୁ ପ୍ରସାଦ ରୂପେ ବି ଜଗନ୍ନାଥ ପାଖରେ ବି ଭୋଗ ଲାଗେ, ପ୍ଲସ୍ ଘରକୁ ବି ପ୍ରସାଦ ରୂପେ ବି କିଣା ହେଇକି ଯାଏ। ଖଜାର ତିଆରି ମଧ୍ୟ ସ୍ୱତନ୍ତ୍ର, ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଖଜାର ଆଦୃତିକୁ ଦୃଷ୍ଟିରେ ରଖି ଶତାଧିକ ବ୍ୟବସାୟୀ ଖଜା ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ଏଯାଏ ନିର୍ମାଣ ହୋଇପାରୁନାହିଁ ଖଜା କ୍ଲଷ୍ଟର। ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା କରାଯାଇଥିଲେ ସୁଦ୍ଧା ରୁଗ୍ନ ଅବସ୍ଥାରେ ରହିଛି ଏହି ଖଜା ଶିଳ୍ପ। ଏଥିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବୀମା ସୁବିଧା, ରପ୍ତାନୀ ଯୋଗ୍ୟ ଖଜା ଉଦ୍ୟୋଗ ଗଠନ ପାଇଁ ପ୍ରୋତ୍ସାହନ ତଥା ବୈଷୟିକ ପରାମର୍ଶ ଉପରେ ପୂର୍ବରୁ ଆଲୋଚନା ହୋଇଥିଲେ ସୁଦ୍ଧା ଏଯାଏ ବି ସ୍ଥିତି ସୁଧୁରିନି। ସେପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଶୈଳୀରେ ଖଜା ପ୍ରସ୍ତୁତ କରାଯାଏ, ତାହା ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି କରାଯାଏ, ଏବଂ ବହୁ ପରିମାଣରେ ଖଜା ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହୁଏ, ଏବଂ ଯେଉଁମାନେ ଆନନ୍ଦ ବଜାରକୁ ଯାଆନ୍ତି ସେମାନେ ହାତରେ ଖଜା ଧରିକରି ମଧ୍ୟ ସେଠାରୁ ବିଦାୟ ନେଇଥାନ୍ତି। ସେହିଭଳି ଭାବରେ ପୁରୀରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବହୁତ ଖଜା ବିକ୍ରି ହୁଏ, ଏବଂ ବହୁ ଖଜା କାରିଗର
ଏଠାରେ ସ୍ୱତନ୍ତ୍ର ଶୈଳୀରେ ଖଜା ନିର୍ମାଣ କରିଥାନ୍ତି। ଲେଜିଟିମେଟ୍ କ୍ଲେମ୍ ହବ ତାକୁ ଅନ୍ୟ ରାଜ୍ୟରେ ଯଦି ତାଙ୍କ ଯେମିତି ରସଗୋଲାକୁ ୱେଷ୍ଟବେଙ୍ଗଲରେ ଯେମିତି ତାଙ୍କୁ ମାନ୍ୟତା ଦିଆଯାଇଛି, ଆମେ ସେମିତି ଏଇ ପୁରୀର ଖଜା ନିଶ୍ଚିତ ଭାବରେ ଫେମସ୍। ମହାପ୍ରଭୁଙ୍କ ଖଜା ସାରା ଓଡ଼ିଶା କାରଣ ସାରା ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି, ତେଣୁ ଏହାକୁ କିଭଳି GI ମାନ୍ୟତା ଦିଆଯାଉ ବୋଲି ଆପଣମାନେ ଯେଉଁ ଆଜି ଗଣମାଧ୍ୟମରେ ଉପସ୍ଥାପନ କରୁଛନ୍ତି ତା ବିଧିବା ଦ୍ୱାରା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଏବଂ ଠିକ୍ ପ୍ରପର ଫୋରମ୍ କିଭଳି ଯିବ ଆମେ ଚିନ୍ତା କରିବା। ଶ୍ରୀକ୍ଷେତ୍ରରେ ଖଜାକୁ ନେଇ ହଜାର ହଜାର ଲୋକଙ୍କ ଜୀବିକା ସୃଷ୍ଟି ହୋଇଛି, ଅନେକ ମଧ୍ୟ ଏହି ବ୍ୟବସାୟରୁ ଉପକୃତ ହୋଇଛନ୍ତି। ଖଜାକୁ କ୍ଷୁଦ୍ରଶିଳ୍ପ ମାନ୍ୟତା ତ ମିଳିଛି, ହେଲେ ଏହାର ମାନରେ ପରିବର୍ତ୍ତନ ହେଲେ ଏହାର ଆଦୃତି ଆହୁରି ବଢ଼ିବା ସହ ସ୍ୱତନ୍ତ୍ରତା ବଜାୟ ରହିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।